ହିଂସାର ଛାତ୍ରଛାତ୍ରୀଙ୍କ ଆନ୍ଦୋଳନକୁ ବ୍ରହ୍ମପୁର ଏମ୍କେସିଜି ଛାତ୍ର ସଂଗଠନର ସମର୍ଥନ। ଆଜି ଏମ୍କେସିଜିର ସମସ୍ତ ଛାତ୍ରଛାତ୍ରୀ କଳା ବ୍ୟାଜ୍ ପରିଧାନ କରି କାର୍ଯ୍ୟ କରୁଥିବା ଦେଖିବାକୁ ମିଳିଥିଲା। ବୁର୍ଲା ହିଂସାରେ ଦେଖାଦେଇଥିବା ବିବାଦର ସମାଧାନ ପାଇଁ ରାଜ୍ୟ ସରକାର ତୁରନ୍ତ ହସ୍ତକ୍ଷେପ କରନ୍ତୁ ବୋଲି ଏମ୍କେସିଜି ଛାତ୍ର ସଂଗଠନ ଦାବି କରିଛି। ଏଇ ଷ୍ଟ୍ରାଇକ୍ଟା ହେଉଛି ଆମର ଏକ୍ସଟେଣ୍ଡ କରୁଛୁ ଆମର ସପୋର୍ଟଟା ଟୁୱାର୍ଡସ୍ ଦେମ୍ କି ସେମାନେ ଏକଲା ନୁହନ୍ତି। ଏଇଟାର କିଛି ଇଏ ବି ନାହିଁ କି କାଲି ସକାଳେ ଏମ୍କେସିଜିରେ ବି ହେଇପାରେ, ସୋ ସେମାନେ ବି ଆସିକି ଠିଆ ହେବେ। ସୋ ଆଜ୍ ଏ ମେଡିକାଲ ଫ୍ରାଟର୍ନିଟି ଆମର ବ୍ରଦର ମାନେ ଯେହେତୁ ଭାଇଲାଣ୍ଟ ଇଏରେ ରହୁଛନ୍ତି ବେଶୀ, ଏଆର୍ ଏକ୍ସଟେଣ୍ଡିଂ ଆୱାର ସପୋର୍ଟ।